ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡରେ ଆମେ ନେଇ ଆସିଛୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାର କାରଣ କ'ଣ। ରାକ୍ଷୀ ପୂର୍ଣ୍ଣିମା କେବଳ ଓଡ଼ିଶାରେ ପାଳନ କରାଯାଏ ନାହିଁ, ଏହା ସମଗ୍ର ଦେଶରେ ଉତ୍ସାହର ସହିତ ପାଳନ କରାଯାଏ। ଏହି ପର୍ବ ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମର ପ୍ରତୀକ। ପୁରାତନ କାଳରୁ ମନାଯାଉଥିବା ଏହି ରାକ୍ଷୀ ପୂର୍ଣ୍ଣିମାର କାରଣ କ'ଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ରାକ୍ଷୀ ପୂର୍ଣ୍ଣିମା କେବେ ଆଉ କାହିଁକି ପ୍ରାରମ୍ଭ ହେଲା, ଏହି ସମ୍ପର୍କରେ କିଛି ପୌରାଣିକ କଥା ରହିଛି। ପ୍ରଥମ କଥାଟି ହେଲା, ଦୈତ୍ୟମାନଙ୍କ ରାଜା ବଳି 110ଟି ଯଜ୍ଞ ସମ୍ପୂର୍ଣ୍ଣ କରିନେଇଥିଲେ। ରାଜା ବଳି ସ୍ୱର୍ଗଲୋକ କାଳେ ଅଧିକାର କରିନେବେ ବୋଲି ଦେବତାମାନେ ଡରି ଯାଇଥିଲେ। ତେଣୁ ଦେବତାମାନେ ନିଜର ସୁରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କୁ ଭିକ୍ଷା ମାଗିବା ପାଇଁ ଗଲେ। ରାଜା ବଳି ଭିକ୍ଷାରେ ତିନିପାଦ ଭୂମି ଦେବା ପାଇଁ ନିଶ୍ଚିତ କରିଲେ। ଏହାପରେ ଭଗବାନ ବିଷ୍ଣୁଙ୍କ ବାମନ ଅବତାର ଗୋଟିଏ ପାଦରେ ସ୍ୱର୍ଗ ଏବଂ ଦ୍ୱିତୀୟ ପାଦରେ ପୃଥିବୀକୁ ନେଇଗଲେ। ଯେତେବେଳେ ଭଗବାନ ତୃତୀୟ ପାଦ ଆଗକୁ ବଢ଼ାଇଲେ, ରାଜା ବଳି ନିଜର ମସ୍ତକ ନୁଆଇଁ କହିଲେ, "ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖନ୍ତୁ।" ଏହିପରି ଭଗବାନ ବିଷ୍ଣୁ ରାଜା ବଳିଙ୍କ ଠାରୁ ସ୍ୱର୍ଗଲୋକ ଏବଂ ପୃଥିବୀ ଛଡ଼ାଇ ଆଣିଲେ। ଏହାପରେ ରାଜା ବଳି ପାତାଳ ଲୋକକୁ ଚାଲିଗଲେ। ରାଜା ବଳି ନିଜର ଭକ୍ତିରେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରି ସବୁବେଳେ ନିଜ ପାଖରେ ରହିବାର ବଚନ ନେଇଗଲେ। ତେଣୁ ଭଗବାନ ବିଷ୍ଣୁଙ୍କୁ ରାଜା ବଳିର ଦ୍ୱାରପାଳ ହେବା ପାଇଁ ପଡ଼ିଲା। ଏହି କାରଣରୁ ମାତା ଲକ୍ଷ୍ମୀ ନିରାଶ ହୋଇଗଲେ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠ ଆଣିବା ପାଇଁ ଚାହୁଁଥିଲେ। ସେହି ସମୟରେ ନାରଦ ମୁନି ଏହି ସମସ୍ୟା ସମାଧାନର ମାର୍ଗ ଦେଖାଇଲେ। ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ରାକ୍ଷୀ ବାନ୍ଧି ନିଜର ଭାଇ କରିନେଲେ ଆଉ ଉପହାରରେ ବିଷ୍ଣୁ ଦେବଙ୍କୁ ମାଗିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା। ସେହିଦିନଠାରୁ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ଭବିଷ୍ୟ ପୁରାଣରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ କଥା ରହିଛି। ପ୍ରାଚୀନ କାଳରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ 12 ବର୍ଷ ପର୍ଯ୍ୟନ୍ତ ଏକ ସଂଗ୍ରାମ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନେ ଅସୁରମାନଙ୍କୁ ହରାଇ ପାରୁନଥିଲେ। ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ସଚୀ ଜଣେ ଧର୍ମପରାୟଣ ନାରୀ ଥିଲେ। ଏହି ପୂର୍ଣ୍ଣିମା ତିଥିରେ ସେ ବିଧିବିଧାନର ସହିତ ବ୍ରାହ୍ମଣମାନଙ୍କ ଠାରୁ ପୂଜା କରି ଗୋଟିଏ ରକ୍ଷାସୂତ୍ର ତିଆରି କରିଲେ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ହାତରେ ସେହି ରକ୍ଷାସୂତ୍ରକୁ ବାନ୍ଧିଲେ। ଏହି ରକ୍ଷାସୂତ୍ର ଯୋଗୁଁ ଦେବରାଜ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନଙ୍କର ରକ୍ଷା ହେଲା ଏବଂ ଯୁଦ୍ଧରେ ଦେବତାମାନେ ବିଜୟୀ ହେଲେ। ରାକ୍ଷୀ ପୂର୍ଣ୍ଣିମାର ତୃତୀୟ କଥାଟି ଦ୍ୱାପର ଯୁଗ ସହିତ ଜଡ଼ିତ। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ସୁଦର୍ଶନ ଚକ୍ରରେ କରିବା ପରେ ଯେତେବେଳେ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା, ତାଙ୍କ ଆଙ୍ଗୁଳି କଟିଗଲା। ଏହା ଦେଖି ଦ୍ରୌପଦୀ ନିଜର ପଣତକାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଚନ ଦେଇଥିଲେ ଯେ ସେ ସାରା ଜୀବନ ଦ୍ରୌପଦୀଙ୍କ ରକ୍ଷା କରିବେ। ଏହି ଋଣ ଶୁଝିବା ପାଇଁ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ରକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ ପୌରାଣିକ କଥା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭକାମନା।